ସାମ୍ନାକୁ ଆସିଲେ ଚହଲଙ୍କର ନୂଆ ସାମ୍ବାଦିକା ଗର୍ଲଫ୍ରେଣ୍ଡ। ଆଜ୍ଞା ହଁ, କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ପତ୍ନୀ ଧନଶ୍ରୀ ବର୍ମାଙ୍କ ମଧ୍ୟରେ ବିବାଦ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଉଭୟ କାଳେ ଅଲଗା ହେଉଥିବା ଚର୍ଚ୍ଚା ହେଉଛି। ଗତ କିଛି ଦିନ ହେଲା ଫର୍ମରେ ନଥିବାରୁ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ। ଆଉ ଏବେ ପତ୍ନୀଙ୍କ ସହ ବିବାଦ ଏବଂ ଛାଡ଼ପତ୍ର ଖବର ସାମ୍ନାକୁ ଆସୁଥିବା ବେଳେ ଚହଲ ପୁରା ଭାଙ୍ଗି ପଡ଼ିଥିବା କୁହାଯାଇଛି। ଚହଲ କହିଲେ, ବହୁତ କଷ୍ଟ ଦେଇଛି। ଚହଲଙ୍କୁ ନେଇ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଭାରତୀୟ ପୂର୍ବତନ କ୍ରିକେଟର ଦିନେଶ କାର୍ତ୍ତିକଙ୍କ ଭଳି ଅବସ୍ଥା ଭୋଗୁଛନ୍ତି ସ୍ପିନର ୟୁଜବେନ୍ଦ୍ର ଚହଲ ବୋଲି ଏବେ ଚର୍ଚ୍ଚା ଧରିଛି। ମାତ୍ର ଏ ଘଟଣା ଏବେ କ୍ଷଣିକି କ୍ଷଣ ଭିନ୍ନ ମୋଡ଼ ନେଉଛି। ଚର୍ଚ୍ଚାରେ ରହିଛି ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀଙ୍କ ଛାଡ଼ପତ୍ର। ବର୍ତ୍ତମାନ ଗଣମାଧ୍ୟମରେ ଏହା ଚର୍ଚ୍ଚାର ଶିରୋନାମା ପାଲଟିଥିବା ବେଳେ ଭବିଷ୍ୟତକୁ ନେଇ ଆଲୋଚନା ଜାରି ରହିଛି। ଏହାରି ଭିତରେ ଚହଲ ଏକ ଝିଅ ସହିତ ରହିଥିବା ବେଳେ କ୍ୟାମେରାରେ କଏଦ ହୋଇଛନ୍ତି। କିଏ ଏହି ମିଷ୍ଟ୍ରି ଗର୍ଲ, ଯାହାଙ୍କ ପାଇଁ ଚହଲ ଡିଭୋର୍ସ ଦେବା ପାଇଁ ବି ପଛେଇଲେ ନାହିଁ? ଏ ଝିଅକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି। ତାଙ୍କ ନାମ ଆରେଜ ମାୱଜ ବୋଲି ଆଶଙ୍କା କରାଯାଉଥିବା ବେଳେ କିଏ ଏହି ଝିଅ ଏବଂ ଚହଲଙ୍କ ସମ୍ପର୍କରେ କ'ଣ ହେବ ତାହା ଜାଣିବା ପାଇଁ ଫ୍ୟାନ୍ସଙ୍କ ମନରେ ଜିଜ୍ଞାସା ବୃଦ୍ଧି ପାଇଛି। ଆଜ୍ଞା ହଁ, ତେବେ ଆରିଜ ମାୱଜ ଦିଲ୍ଲୀର ବାସିନ୍ଦା ହୋଇଥିବା ବେଳେ ସେ ରେଡ଼ିଓ ଜକିରେ କାମ କରୁଛନ୍ତି। ସେ ଯେଉଁଠି ପାଠ ପଢ଼ିଛନ୍ତି ସେଠାରେ ଭଲ ଆଲୁମିନି ରହିଛନ୍ତି। ଏକେ ମାସ୍ କମ୍ୟୁନିକେସନ୍ ରିସର୍ଚ୍ଚ ସେଣ୍ଟରରେ ସେ ପାଠ ପଢ଼ିଛନ୍ତି। ଆଜ୍ଞା ହଁ, ରେଡ଼ିଓରେ ତାଙ୍କ ଭଏସ୍ ସମସ୍ତଙ୍କୁ ମତୁଆଲା କରିଛି। ସେ କମ୍ ଦିନରେ ଅନେକ ଚର୍ଚ୍ଚାକୁ ଆସନ୍ତି। ତାଙ୍କ ଆକର୍ଷଣୀୟ କଣ୍ଟେଣ୍ଟ ଯୋଗୁଁ କମ୍ ଦିନରେ ସେ ଫେମସ୍ ହୋଇଥିଲେ। ସେ ଭାରତର ପ୍ରଥମ ମହିଳା ପ୍ରାଙ୍କଷ୍ଟର। ତେବେ ନିକଟରେ ଝିଅ ସହିତ ଚହଲଙ୍କ କିଛି ଫଟୋ ସାମ୍ନାକୁ ଆସିଛି। ଖ୍ରୀଷ୍ଟମାସରେ ଦୁହେଁ ମିଶି ଖାଉଥିବା ଦେଖାଯାଇଛି। ତେବେ କ୍ୟାପସନକୁ ସେ ଚହଲଙ୍କ ଗର୍ଲଫ୍ରେଣ୍ଡ ବୋଲି ଚର୍ଚ୍ଚା ହେଉଥିବା ମନେ ହେଉଛି।